ବନ୍ଧୁଗଣ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ ଲକ୍ଷ୍ମୀଧର ସାର୍ଙ୍କୁ। ଡିସ୍କସନ୍ କରିବା ଆପଣଙ୍କର PC 1 ବା ପେଡ଼ାଗୋଜି ସେକ୍ସନ୍ 1ର ୟୁନିଟ୍ 2। ଯେହେତୁ ଆମେ ସାନ୍ତାଳୀ କରୁଛେ, ତ ଆଶା କରିବି ଆପଣ ୟୁନିଟ୍ 1 ଲୁଗୁବୁରୁକୁ ଆପଣ କମ୍ପ୍ଲିଟଲି ଦେଖିଥିବେ। ବର୍ତ୍ତମାନ ଆମେ ଡିସ୍କସନ୍ କରିବା ଆପଣଙ୍କର ୟୁନିଟ୍ 2 ପ୍ରଜ ସେକ୍ସନ୍ର ବାଇସାତ କୁନାମି। ବୈଶାଖ କୁନାମି ମାନେ ହେଉଛି ଆପଣଙ୍କର ବୈଶାଖ ପୂର୍ଣ୍ଣିମା। ତ ବୈଶାଖ ପୂର୍ଣ୍ଣିମା ଆକ୍ଚୁଆଲି ଗୋଟିଏ ବହୁତ ହି ଶୁଭ ଦିନ ଅଟେ, ଏବଂ ଏହି ଶୁଭ ଦିନରେ ଆପଣଙ୍କର ପଣ୍ଡିତ ରଘୁନାଥ ମୁର୍ମୁ, ଯାହାକୁ କି ଅଲଚିକି ଭାଷାର ଜନକ ବୋଲି କୁହାଯାଏ, ଏବଂ ସେ ଅଲଚିକି ପାଇଁ ଗୋଟିଏ ଲେଙ୍ଗୁଏଜ୍, ସାନ୍ତାଳୀମାନଙ୍କ ପାଇଁ ଗୋଟିଏ ଲେଙ୍ଗୁଏଜ୍କୁ ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ କ'ଣ କ'ଣ ସବୁ ତାଙ୍କର ଅବଦାନ ରହିଛି, କ'ଣ କ'ଣ ସିଏ କରିଥିଲେ, ସେ ବିଷୟରେ ଏଥିରେ ଉଲ୍ଲେଖ ରହିଛି। ତ ଆମେ ଡିଟେଲ୍ସ ପଢ଼ିବା, ଠିକ୍ ଅଛି? ତ ହୃଦୟରୁ ସମସ୍ତେ ଗୋଟିଏ ଗୋଟିଏ ଲାଇକ୍ କରିଦେବେ, ଏବଂ ସାଙ୍ଗମାନଙ୍କ ସହିତ ସେୟାର୍ କରିବା ପାଇଁ ଯେମିତି ନ ଭୁଲିବେ। ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ଏତହବ ମାନେ ହେଉଛି ଆପଣଙ୍କର ଆରମ୍ଭ, ଠିକ୍ ଅଛି? ଲେଖା ହେଇଛି ରଘୁନାଥ ମୁର୍ମୁ ଦ ସାନ୍ତାଳ ଜାତି ରେନିସ୍ ମିଦ ନୁମ୍ ନାମଜ ନାମକ ହଳ ଏ ତାହେନ କାନା। ମାନେ ରଘୁନାଥ ମୁର୍ମୁ ଜଣେ ସାନ୍ତାଳୀ ଜାତିର ବହୁତ ହି ନାମଜାଦା ଲୋକ ଥିଲେ, ଯାହାଙ୍କର କି ସୁଖ୍ୟାତି ସବୁଆଡ଼େ ରହିଥିଲା ଏବଂ ରହିଥିବ ମଧ୍ୟ। ଦିସମ ଜାକାତ ରିନ୍ ସାନ୍ତାଳ ମିଦ୍କ ଲାଗିଦ ଆଝା କୁରୁମୁଟୁ ଦ ଆଡ଼ିଗେ ଏହେମା। ମାନେ ସାନ୍ତାଳୀ ଜାତିମାନଙ୍କର, ସାନ୍ତାଳୀମାନଙ୍କୁ ଏକଜୁଟ କରିବା ପାଇଁ ବା ସାନ୍ତାଳମାନଙ୍କ ପାଇଁ ତାଙ୍କର ଅବଦାନ ବହୁତ ହି ଅଧିକା ରହିଛି। ମିତଟାଙ୍ଗ ପନତରେ ଯତ ସାନ୍ତାଳ ବାକୋ ତାହେନ କାନ ଖାତିର ଆପାନ ଆପିନ ଭିତ୍ରିରେ ସାଗାଇ ଜଳାଉ ରେୟା ତାଗେ ବାଂ ତାହେଁ। ମାନେ ସେ କହିଛନ୍ତି ଯେ ଗୋଟିଏ ମାତ୍ର ରାଜ୍ୟରେ ସାନ୍ତାଳୀମାନେ ରହିକି ମଧ୍ୟ ତାଙ୍କ ମଧ୍ୟରେ କ'ଣ ନା ସମନ୍ୱୟ ନ ରହିଥିବାରୁ, ମାନେ ନିଜ ମଧ୍ୟରୁ ସେମାନେ କଳିଗଣ୍ଡଗୋଳ କରୁଥିବାରୁ କେମିତି ତାଙ୍କୁ ସେ ଏକଜୁଟ କରିପାରିଥିଲେ, ସେ ସମ୍ପର୍କରେ ଏଥିରେ କୁହାଯାଇଛି, ଠିକ୍ ଅଛି? ଅନା ଛାଡ଼ା ଆଶଳା କରେ ଆବୋଆତେ ପଢ଼ନ ରେୟା ତାକ ବାଙ୍ଗ ତାହେଁ କାନ ଖାତିର ନୂଆ ସେନକ କାନ ଲେଟକା ଆୟ ଦିକୁ ରୋଡ଼ ଆର୍ ଦିକୁ ଚିକି ଚେଦରେ ଆଡ଼ିକୋ ହାରକେତ କାନ ତାହେଁ। ସେ କହିଛନ୍ତି ପୂର୍ବରୁ କ'ଣ ଥିଲା ନା, ଅଲଚିକି ଆପଣଙ୍କର ନଥିଲା। ତ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଦ୍ୱାରା ଆପଣଙ୍କର ଯେହେତୁ ଅଲଚିକି ଲାଙ୍ଗୁଏଜ୍ଟା ଆପଣଙ୍କର ଆସିଛି, ତ ସେ କହିଛନ୍ତି ଯେ ପୂର୍ବରୁ ଯେହେତୁ ଅଲଚିକି ଲାଙ୍ଗୁଏଜ୍ ନଥିଲା, ତ ସାନ୍ତାଳୀ ପିଲାମାନେ ଏଇ ଲାଙ୍ଗୁଏଜ୍ ନଥିବା ଯୋଗୁଁ ସ୍କୁଲ୍ ଲେବୁଲ୍ରେ ସେମାନେ ବହୁତ ହି ଅସୁବିଧାର ସମ୍ମୁଖୀନ ହେଉଥିଲେ, ଯେଉଁଟାକି ପ୍ରାକ୍ଟିକାଲି ଆପଣଙ୍କର ପଣ୍ଡିତ ରଘୁନାଥ ମୁର୍ମୁ ମଧ୍ୟ ଫେସ୍ କରିଛନ୍ତି। ଅନା ହାରକେତ ଆଜ ହଁ ସାମାଙ୍ଗ ଲେତ ତେ ସେଣା କାତେ ସାନ୍ତାଳୀ ଚିକିଆ ବେନାଉକେଆ। ଯେହେତୁ ସେ ପ୍ରୋବ୍ଲେମଟା ଫେସ୍ କଲେ, କେଉଁ ପ୍ରୋବ୍ଲେମ, ତାଙ୍କର ଗୋଟେ ଗପ ଅଛି, ଆପଣ କ୍ଲାସ୍ 2 ବହିକୁ ଦେଖିପାରିବେ, ସେମ୍ ଆପଣଙ୍କର ବାଇସାତ କୁନାମି ଚାପ୍ଟର ହିଁ ଅଟେ। ସେଥିରେ ଆପଣଙ୍କୁ ଲେଖା ହେଇଛି ଯେ ଥରେ କ'ଣ ହେଲା ନା, ସେ ସ୍କୁଲକୁ ଯାଉଥିଲେ, ସେ ସ୍କୁଲରେ ଯେହେତୁ ଶିକ୍ଷକମାନେ ଓଡ଼ିଆରେ ପଢ଼ାନ୍ତି, ଏବଂ ଯେହେତୁ ସିଏ ଆପଣଙ୍କର ସାନ୍ତାଳୀ ଲୋକ ଥିଲେ, ତ ସ୍କୁଲକୁ ଗଲା ସମୟରେ ତାଙ୍କୁ ବହୁତ ହି ପ୍ରୋବ୍ଲେମ ଫେସ୍ ହେଉଥିଲା। ସେ ଘରକୁ ଆସିକି ବାପାକୁ ପଚାରିଲେ, ବାପା ଯେ କ'ଣ
ସାନ୍ତାଳୀ ଲୋକଙ୍କ ପାଇଁ କୌଣସି ନିର୍ଦ୍ଦିଷ୍ଟ ଭାଷା ନାହିଁ? ଆମ ଭାଷାରେ କୌଣସି ଶିକ୍ଷକ ନାହାନ୍ତି? ଆମ ଭାଷାରେ କୌଣସି ସ୍କୁଲ ନାହିଁ କି? ତାଙ୍କ ବାପା କହିଲେ, ନା ରେ, କେବଳ ଯେ ସାନ୍ତାଳୀମାନଙ୍କର ଗୋଟିଏ ଭାଷା ନାହିଁ ବୋଲି କଥା ନାହିଁ, ତାଙ୍କର କୌଣସି ସ୍କୁଲ ବି ନାହିଁ କିମ୍ବା କୌଣସି ସେପାରେଟ୍ ଶିକ୍ଷକ ବି ନାହାନ୍ତି। ସେଇଦିନ ସେ ଡିସାଇଡ଼ କରିଦେଲେ ଯେ ମୁଁ ବଡ଼ ହେଲା ପରେ ସାନ୍ତାଳୀମାନଙ୍କ ପାଇଁ ଗୋଟିଏ ସ୍ୱତନ୍ତ୍ର ଭାଷାକୁ ନିର୍ମିତ କରିବି ଏବଂ ସାନ୍ତାଳୀ ପାଇଁ ସେପାରେଟ୍ ସ୍କୁଲ ମଧ୍ୟ କରିବି ଏବଂ ସାନ୍ତାଳୀ ଶିକ୍ଷକ ମଧ୍ୟ ଆମେ କରିବି। ଏବଂ ସେ ନିଜେ ମଧ୍ୟ ସାନ୍ତାଳୀ ଶିକ୍ଷକ ହୋଇପାରିଥିଲେ। ଠିକ୍ ଅଛି। ଅନା ଚିକି ଖାତିର ବିହାର, ବେଙ୍ଗଲ, ଝାରଖଣ୍ଡ, ଓଡ଼ିଶା, ଆସାମ ସାଉ ନେପାଳ ଆତ୍ ବାଂଲାଦେଶ ରିନ୍ ହଡ଼ମୁଦରେ ମିଦ ସାଙ୍ଗାଇ ତଲ ଦାଳିଆ। ସେଇ ସାନ୍ତାଳୀ ବା ଅଲଚିକି ଭାଷା ଯୋଗୁଁ ବର୍ତ୍ତମାନ ବିହାର, ବେଙ୍ଗଲ, ଝାରଖଣ୍ଡ, ଓଡ଼ିଶା, ଆସାମ, ବାଂଲାଦେଶରେ ଲୋକମାନେ କଥାବାର୍ତ୍ତା ହୋଇପାରୁଛନ୍ତି ଏବଂ ଲେଖି ମଧ୍ୟ ପାରୁଛନ୍ତି ଏବଂ ଉପକୃତ ହୋଇପାରୁଛନ୍ତି। ଠିକ୍ ଅଛି। ଜାତି ଲାଗିତ ନୁନ୍ ମାରାଂ କାମି କେଦ ହଳ ଯତକ ବାଡ଼ାଇ ଏ ଆଡ଼ିକେ ଲାଗିତ। ମାନେ ସାନ୍ତାଳୀ ଜାତି ପାଇଁ ଯେଉଁ ସେ କାମ କରିକି ଯାଇଛନ୍ତି ତାହା ସମସ୍ତଙ୍କ ପାଇଁ ବହୁତ ହି ବଡ଼ ବଡ଼ ଗୋଟିଏ ଅବଦାନ କହିପାରନ୍ତି, ଯାହା ସମସ୍ତଙ୍କ ପାଇଁ ବହୁତ ହି ବଡ଼ ଉପହାର ବୋଲି କହିପାରନ୍ତି ବା ଆପଣ କହିପାରନ୍ତି ଆଶୀର୍ବାଦ ବୋଲି କହିପାରନ୍ତି। ଉଦିସ୍ ଏହି ବିଷୟ ପଢ଼ିବାର ମୁଖ୍ୟ ଉଦ୍ଦେଶ୍ୟ ଆମର କ'ଣ ଅଟେ? ଦେଖନ୍ତୁ, ବାଇସାତ କୁନାମି ପାଳାଉ କାତେ ରଘୁନାଥ ମୁର୍ମୁ ତିସ୍ ଆର୍ ଅକାରେ ଜାନାମ ଲେନାଇ ଅନାବ ବାଡ଼ାୟା। ମାନେ ରଘୁନାଥ ମୁର୍ମୁ ଆପଣଙ୍କର କେବେ ଏବଂ କେଉଁଠାରେ ଜନ୍ମଗ୍ରହଣ କରିଥିଲେ ତାହା ଆମେ ଜାଣିବାକୁ ପାଇବା। ଜାନାମ ନୁତୁମ୍ ଚେଦ୍ ଲେକାରେ ଆରୁ ଏନା ବାଡ଼ାୟବ। ତାଙ୍କର ଜନ୍ମରୁ ନାଁଟା କାହିଁକି ଚେଞ୍ଜ ହେଲା? ତାଙ୍କର ପୂର୍ବ ନାଁ ଅଲଗା ଥିଲା, ତାଙ୍କର ନାଁଟାକୁ ବଦଳା ଯାଇଛି, କାହିଁକି ହେଲା ସେ ବିଷୟରେ ପଢ଼ିବା। ତାପରେ ଅଛି, ସ୍କୁଲ ସେନ ତାୟ ଦିକୁଆ ପାଢ଼ାଉ ଲେରେ ହିଜୁକ କାନ ଏଟକେଟେଣେ ବ ବାଡ଼ାୟା। ମାନେ ଯେତେବେଳେ ସେ ସ୍କୁଲକୁ ଯାଉଥିଲେ ଆପଣଙ୍କର ସମ୍ଭ୍ରାନ୍ତର ଲୋକମାନେ ବା ବଡ଼ ବଡ଼ ଲୋକମାନେ ତାଙ୍କର ବ୍ୟବହାର କ'ଣ ଥିଲା ସାନ୍ତାଳୀ ପିଲାଙ୍କ ପ୍ରତି ସେ ବିଷୟରେ ଜାଣିବା। ତାପରେ ଅଲ ଚେଦ୍ ଲେକାରେ ଅଡ଼କ କେୟା ଅନାବ ଚେଦା। ମାନେ ଅଲଚିକି ଆପଣଙ୍କର କେମିତି ବାହାରିଲା ସେ ବିଷୟରେ ଜାଣିବା। ତାପରେ କହିଛି, ଆକିନା ଚାକିରି ଜୀବନ ଇଦି କାତେବ ବାଡ଼ାୟା। ତାଙ୍କର ଚାକିରି ଜୀବନ କେମିତି ଥିଲା ସେ ବିଷୟରେ ଜାଣିବାକୁ ପାଇବା। ଜାତି ଲାଗିତ ଚେତ୍ ପତବ ଏ ଅଲ ଆକାଦା ବାଡ଼ାଇ ଦାଳେ ହେବ। ସେ ଆମର ସାନ୍ତାଳୀ ଜାତି ପାଇଁ କ'ଣ କ'ଣ ସବୁ ପୁସ୍ତକ ଲେଖିଛନ୍ତି, କ'ଣ କ'ଣ ସବୁ କରିକି ଯାଇଛନ୍ତି ସେ ବିଷୟରେ ଜାଣିବାକୁ ପାଇବା। ରଘୁନାଥ ମୁର୍ମୁ ତ ଗୁରୁ ଗଙ୍କେ ଅକାଲେକାରେ ହୁଇ ଏନା ଚେଦୱା। ମାନେ ରଘୁନାଥ ମୁର୍ମୁଙ୍କୁ ଆପଣଙ୍କର ଗୁରୁ ଗଙ୍କେ ବୋଲି କୁହାଯାଏ, ତ କାହିଁକି ଗୁରୁ ଗଙ୍କେ ବୋଲି କୁହାଯାଏ ସେ ବିଷୟରେ ଜାଣିବା। ଠିକ୍ ଅଛି, ଚାଲନ୍ତୁ ଗୋଟେ ଗୋଟେ ପଢ଼ିବା ଜାଣିବା। ଠିକ୍ ଅଛି, ସାତାମ ରେୟା ମୁଣ ଉଦିସ ମୁଣ ଦିଶା ବାଡ଼ାୟା। ଏଇ ପୁସ୍ତକ ବା ଏଇ ବିଷୟର ମୁଖ୍ୟ ଉଦ୍ଦେଶ୍ୟକୁ ଆମେ ଦେଖିବା। ଠିକ୍ ଅଛି, ରଘୁନାଥ ମୁର୍ମୁ ସାନ୍ତାଳ ଓଳାରେ ଜାନାମ କାତେ ଆଶ୍ରା ସେନରେ ଦିକୁ ରୋଳ ଆର୍ ଅଲ୍ ଏ ସାମାଂ ଲେଦା। ମାନେ ସେ କହୁଛନ୍ତି, ରଘୁନାଥ ମୁର୍ମୁ ଆପଣଙ୍କର ସାନ୍ତାଳୀ ପିଲା ଥିଲେ, ସେ ସାନ୍ତାଳୀ ଘରେ ଜନ୍ମଗ୍ରହଣ କରିକି ଆପଣଙ୍କର ଦିକୁ ମାନେ କାହାକୁ କୁହାଯାଏ, ଯେଉଁମାନେ ଧନୀ ଶ୍ରେଣୀର ଯେଉଁମାନେ ପାଠ ପଢ଼ନ୍ତି, ମାନେ କ'ଣ ଓଡ଼ିଆ ଯେଉଁ ଭାଷାରେ ପଢ଼ନ୍ତି ଓଡ଼ିଆ ଭାଷା ସେ ପଢ଼ିଥିଲେ। ଠିକ୍ ଅଛି, ଓଳାରେ ଯାହା ପାର୍ସି ଚଲନ କାନା ଅନାଦ ଆଶ୍ରାରେ ବାନୁ ତେ
ଆକୁଆ ଅଲ୍ ବାଡ଼ାଇରେ ଆଡ଼ିଗେ ହାରକାତେ ଲେନା, ମାନେ ଯେହେତୁ ଘରେ ସେମାନେ କେଉଁ ଭାଷାରେ କଥା ହୁଅନ୍ତି, ସାନ୍ତାଳୀ ମାନେ ତାଙ୍କର ସାନ୍ତାଳୀ ଭାଷାରେ କଥାବାର୍ତ୍ତା ହୁଅନ୍ତି, ତ ଯେହେତୁ ସେ ସାନ୍ତାଳୀ ଥିଲେ ଏବଂ ସାନ୍ତାଳୀ ଭାଷାରେ କଥାବାର୍ତ୍ତା କରୁଥିଲେ, ତ ସେ ସ୍କୁଲକୁ ଗଲା ପରେ କେଉଁ ଭାଷାରେ କଥାବାର୍ତ୍ତା ହେଉଥିବେ, ଓଡ଼ିଆରେ ସ୍କୁଲରେ ସାର୍ମାନେ ହୁଅନ୍ତି ପିଲାମାନେ ହୁଅନ୍ତି, ତ ତାଙ୍କୁ ଏଇଟା ବହୁତ ହି ପ୍ରୋବ୍ଲେମ୍ ଫେସ୍ ହେଉଥିଲା, ସେ ଇଜିଲି ବୁଝିପାରୁନଥିଲେ କିମ୍ବା ଲେଖିପାରୁନଥିଲେ କିମ୍ବା କହି ବି ପାରୁନଥିଲେ, ସେଟା ଲେଖା ହେଇଛି, ଠିକ୍ ଅଛି। ତାପରେ ଅନା ଅନା ଅନାତ ଗେ ସାହାଉ ଲାଗିତ କା କାଜ ଏ ସେଣା ନାଉ ଏନ୍ ଖାନ କୁରୁମୁଟୁ କୁରୁମୁଟୁ ଛୁଟା ହୁଏନା, ମାନେ ଏଇ ଯେଉଁ ପ୍ରୋବ୍ଲେମ୍ଟା ସେ ଫେସ୍ କଲେ, ମାନେ ସାନ୍ତାଳୀ ପିଲାମାନେ ଓଡ଼ିଆ ଶିଖିବେ କାହିଁକି ନା, ନର୍ମାଲି ଯଦି ଆମେ ଦେଖିବା ଯଦି ପିଲାଟି ତାଙ୍କର ମାତୃଭାଷାରେ ଶିଖାଯାଏ ନା, ତ ସେ ଇଜିଲି ଜିନିଷଟାକୁ ବୁଝିପାରିବ, କିନ୍ତୁ ତାକୁ ଯଦି ଅଲଗା ଭାଷାରେ ଶିଖାଯାଏ ତାକୁ ବୁଝିବା ପାଇଁ କଷ୍ଟ ହେବ ଏବଂ ତାକୁ ବିଳମ୍ବ ଲାଗିବ, ଠିକ୍ ଅଛି। ତ ସେଇ ଜିନିଷ ଲେଖା ହେଇଛି ଆପଣଙ୍କର ଯେ ଏଇ ଜିନିଷଟାକୁ ଦୂରେଇବା ପାଇଁ ସେ କୁରୁମୁଟୁ ମାନେ ବହୁତ ଲାଗି ପଡ଼ିଲେ, ମାନେ ତା ପଛରେ ଲାଗି ପଡ଼ିଲେ, ଠିକ୍ ଅଛି, ଲେଖା ହେଇଛି। ତାପରେ କପି ବୁରୁ ହାଡ଼ାମ କପି ବୁରୁ ହାଡ଼ମାଗ ଥୁମ୍ତେ ବିଦୁଚନ୍ଦନ ବଙ୍ଗା ବାଡ଼ାଇ କେତ କିନା ଆର୍ ଉନକିନ ଉନକିନ ସାଧାଉ କାତେ ଅଲ୍ ଚିକି ଦ ଅଡ଼ କେୟା, ମାନେ ସେ ତାଙ୍କର ଗୁରୁ ଥିଲେ ବିଦୁଚନ୍ଦନ। ଦେଖନ୍ତୁ ବିଦୁଚନ୍ଦନ ଗୋଟିଏ ବହୁତ ହି ବଡ଼ ଭଗବାନ ବୋଲି ଆକାରରେ ପୂଜା କରାଯାଏ, ଠିକ୍ ଅଛି। ତ ତାଙ୍କର ନାଁ ନେଇକି ସେ ଅଲଚିକି ଲିପିକୁ ସେ ବାହାର କଲେ, ଅଲଚିକି ଭାଷାକୁ ସେ ବାହାର କଲେ, କିଏ ରଘୁନାଥ ମୁର୍ମୁ, ଠିକ୍ ଅଛି। ଉନ୍ ଝଙ୍ଗା ମାନେ ସେହି ସମୟରେ, ଠିକ୍ ଅଛି, ଉନ୍ ଝଙ୍ଗା ମେଟ୍ରିକ୍ ପାସ୍ କାତେ ପୂର୍ଣ୍ଣଚନ୍ଦ୍ର ହଁ ଉନ୍ ଝଙ୍ଗା ମେଟ୍ରିକ୍ ପାସ୍ କାତେ ପୂର୍ଣ୍ଣଚନ୍ଦ୍ର ଇଣ୍ଡଷ୍ଟ୍ରିଆଲ ଇନଷ୍ଟିଚ୍ୟୁଟ୍ ରେ ଇନଷ୍ଟ୍ରକ୍ଟର୍ ଲେଖାତେ ବାହେଲ ଲେନା, ମାନେ ସେହି ସମୟରେ ସେ ମେଟ୍ରିକ୍ ପାସ୍ କରିକି ଆପଣଙ୍କର ପୂର୍ଣ୍ଣଚନ୍ଦ୍ର ଇଣ୍ଡଷ୍ଟ୍ରିଆଲ ଇନଷ୍ଟିଚ୍ୟୁଟ୍ରେ ଆପଣଙ୍କର ଇନଷ୍ଟ୍ରକ୍ଟର୍ ଆକାରରେ ସେ ଆପଣଙ୍କର କାମ କଲେ, କିଏ ରଘୁନାଥ ମୁର୍ମୁ, କେଉଁଠି କଲେ ଆପଣଙ୍କର ପୂର୍ଣ୍ଣଚନ୍ଦ୍ର ଇଣ୍ଡଷ୍ଟ୍ରିଆଲ ଇନଷ୍ଟିଚ୍ୟୁଟ୍ରେ ସେ କାମ କଲେ, କ'ଣ ଆକାରରେ କାମ କଲେ ଆପଣଙ୍କର ଇନଷ୍ଟ୍ରକ୍ଟର୍ ଆକାରରେ କାମ କଲେ, କେତେ ପାସ୍ କରିଥିଲେ ମେଟ୍ରିକ୍ ପାସ୍ କରିଥିଲେ। ଅନେକ୍ଷଣ ବାଡ଼ାମ ତୋଳିଆ ଗୁପି ସ୍କୁଲ ମାଚେ ତାହେଁ କାତେ ଅଲ୍ ଚିକି ଲାଗିତ ହେମ୍ପ ପରେସ୍ ଏ ବାଇ କେୟା, ଠିକ୍ ଅଛି। ବାଇ କେୟା ମାନେ ସେଇଠୁ କାମ ଛାଡ଼ିଲା ପରେ ସେ ଆପଣଙ୍କର ଡାଣ୍ଡବୁସ୍ରେ ଆପଣଙ୍କର ଅଲଚିକି ଭାଷାଟାକୁ ସେ ଆରମ୍ଭ କଲେ, ଠିକ୍ ଅଛି, ବିଲକୁଲ। ଅନାକ ନେଲ୍ତେ ହଳକ ବାଡ଼ାଇ କେୟା ସାନ୍ତାଳ ଚିକି ଆର୍ ଅନା ଅନା ଗୋଟା ପାଳା ଚାରା ହୁଏନା, ମାନେ ଯେତେବେଳେ ଲୋକମାନେ ଜାଣିଲେ ଆପଣଙ୍କର ଡାଣ୍ଡବୁସ୍ରେ ଯେ ରଘୁନାଥ ମୁର୍ମୁଙ୍କ ଦ୍ୱାରା ଆପଣଙ୍କର ଅଲଚିକି ଭାଷା ଆପଣଙ୍କର ଆରମ୍ଭ କରାଗଲା ବା ଅଲଚିକି ଲିପି ଆପଣଙ୍କର ରଘୁନାଥ ମୁର୍ମୁଙ୍କ ଦ୍ୱାରା ଆରମ୍ଭ କରାଗଲା, ସେଇଠୁ ଲୋକମାନେ ଜାଣିବାକୁ ପାଇଲେ ଏଇ ଅଲଚିକି ଭାଷା ସମ୍ପର୍କରେ ଜାଣିବାକୁ ପାଇଲେ। ଅନା ହୁଇ ଏନା ଜାତିଆରି ଚିକି ମାନେ ତାଙ୍କୁ ଏଇ ଅଲଚିକି ଭାଷାଟାକୁ ପରେ ପରେ କୁହାଗଲା ଯେ ସାନ୍ତାଳୀମାନଙ୍କର ଜାତିର ଭାଷା, ଠିକ୍ ଅଛି। ଦେନ୍ ଦେଖନ୍ତୁ କ'ଣ ଲେଖା ହେଇଛି, ଅଲଚିକି ସାନାମ ସାନ୍ତାଳକ କୁସିଆଦା ଅଲଚିକି ସାନାମ ସାନ୍ତାଳକ କୁସିଆଦା, ମାନେ ଅଲଚିକି ଭାଷାଟାକୁ ସବୁ ସାନ୍ତାଳୀମାନେ ବହୁତ ଖୁସି ହେଲେ। ରଘୁ ମୁର୍ମୁ ପରମସନ୍ ଏମ୍ କାତେକ ଉଚ୍ଚାଳ କେଦା
କିନା ରାଇରଙ୍ଗପୁର ହାଇସ୍କୁଲ ତେ ଏହା ଏଇ ଯେତେବେଳେ ଲୋକମାନେ ଜାଣିଲେ ସାନ୍ତାଳୀ ଆପଣଙ୍କର ଅଲଚିକି ଲିପି ସମ୍ପର୍କ ଯେତେବେଳେ ସେ ଡାଣ୍ଡଭୁସରେ ଯେତେବେଳେ ଆରମ୍ଭ କଲେ ଏହାକୁ ଲୋକମାନେ ଜାଣିକି ଏବଂ ଏଇ ଜିନିଷଟା ସମସ୍ତେ ଜାଣିକି ଖୁସି ହେଲେ ଏବଂ ତାଙ୍କୁ ପ୍ରମୋସନ୍ କଲେ କେଉଁଠି କହିଲେ ରାଇରଙ୍ଗପୁର ହାଇସ୍କୁଲକୁ ପ୍ରମୋସନ୍ କଲେ ଅନା ଚିକି ପାହା ଆର୍ ସାଉତା ସୁସାରରେ ଜାଙ୍ଗା ଏନା ଅନ୍ଖାନ୍ ଚାକିରି ବାଗି କାତେ ଜାତି ରେୟା କିନ୍ ରିହିଟ କେଦା ଯେତେବେଳେ ତାଙ୍କୁ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ପ୍ରମୋସନ୍ କରାଯାଉଥିଲା ତାଙ୍କୁ ଏଥିରେ ବହୁତ ହି ପ୍ରୋବ୍ଲେମ୍ ଫେସ୍ ହେଉଥିଲା କାହିଁକିନା ତାଙ୍କର ମୂଳ ଉଦ୍ଦେଶ୍ୟ ଥିଲା ଯେ ସାନ୍ତାଳୀ ଲୋକଙ୍କ ପାଇଁ ଅଲଚିକି ଭାଷାକୁ କେମିତି ସମସ୍ତଙ୍କ ଆଗରେ ପହଞ୍ଚା ଯାଇପାରିବ ସେଇଟା ମୂଳ ଉଦ୍ଦେଶ୍ୟ ଥିଲା ଯେଉଁଥିପାଇଁକି ସେ ଲାଷ୍ଟରେ ଆପଣଙ୍କର ଛାଡ଼ିଦେଲେ ଚାକିରି ହିଁ ଛାଡ଼ିଦେଲେ କିଏ ରଘୁନାଥ ମୁର୍ମୁ କାହିଁକି ଛାଡ଼ିଲେ ଯେହେତୁ ତାଙ୍କୁ ଏଇଟା ପ୍ରୋବ୍ଲେମ୍ ଫେସ୍ ହେଲା ଦେଖନ୍ତୁ ଲେଖା ହେଇଛି ଆପଣଙ୍କର ଅନା ଚିକି ଲାହା ଆର୍ ସାଉତେ ସୁଆରରେ ଜାଗା ଏନା ମାନେ କାମ କରିବାରେ ସେଇଟା ପ୍ରତିବନ୍ଧକ ସୃଷ୍ଟି କଲା କେଉଁଟା କହିଲ ଏଇ ଯେଉଁ ଅଲଚିକିରେ ସେ କାମ କରିବା ପାଇଁ ଚାହୁଁଥିଲେ ଅଲଚିକି ଲିପିଟାକୁ ସମସ୍ତଙ୍କ ଆଗରେ ପହଞ୍ଚାଇବା ପାଇଁ ଚାହୁଁଥିଲେ ଏଇ କାମରେ ଆପଣଙ୍କର ପ୍ରତିବନ୍ଧକ ହେଲା କେଉଁଟା ଆପଣଙ୍କର ଶିକ୍ଷକତା ସେ ଯେଉଁ ଶିକ୍ଷକ ଆକାରରେ ଚାକିରି କରୁଥିଲେ ସେଇଟା ତାକୁ ପ୍ରୋବ୍ଲେମ୍ ହେଲା ଠିକ୍ ଅଛି ଏନ୍ ଖାନ୍ ଚାକିରି ବାଗି କାତେ ଜାତି ରେୟା କିନ୍ ରେହେଟ କେଦା ଏଇଥିପାଇଁ ସେ ଚାକିରି ଛାଡ଼ିଦେଲେ ଏବଂ ଆପଣଙ୍କର କ'ଣ କାମ ଲାଗି ପଡ଼ିଲା ଆପଣଙ୍କର ଜାତି କାମ ଛାଡ଼ିକି ଆପଣଙ୍କର ଏଇ ଆପଣଙ୍କର ଚିକି ମାନେ ଆପଣଙ୍କର ଭାଷାକୁ ସମସ୍ତଙ୍କ ଆଗରେ ପହଞ୍ଚାଇବା ପାଇଁ ସେ ଲାଗି ପଡ଼ିଲେ ଠିକ୍ ଅଛି ହୋର୍ ସେରେଞ୍ଜ ବିଦୁ ଚାନ୍ଦାନ ଖେରୱାଳ ବୀର ଦାଳେକେ ଧନ ସିଦୋ କାହ୍ନୁ ସାନ୍ତାଳ ହୁଲ ପାର୍ସି ପାହା ହିତାଲ ରନର ଏମାନ ପତବ ଏ ଅଲ୍ କେଦା ସେ ବହୁତ ସାରା ପୁସ୍ତକ ଲେଖିଥିଲେ ଯେମିତିକି ହର୍ ସେରେଞ୍ଜ ହର୍ ମାନେ ହେଉଛି ରାସ୍ତା ସେରେଞ୍ଜ ମାନେ ଗୀତ ମାନେ ରାସ୍ତା ଗୀତ ବିଦୁ ଚାନ୍ଦାନ ତାପରେ ଆପଣଙ୍କର ଖେରୱାଳ ବୀର ତାପରେ ଆପଣଙ୍କର ଦାଳେଗେ ଧନ ତାପରେ ଆପଣଙ୍କର ସିଦୋ କାହ୍ନୁ ସାନ୍ତାଳ ହୁଲ ତାପରେ ଆପଣଙ୍କର ପାର୍ସି ପହ ତାପରେ ହିତାଲ ତାପରେ ଆପଣଙ୍କର ରନର ଏମାନ ପତବ ଏ ଅଲ୍ କେୟା ବହୁତ ସାରା ପୁସ୍ତକ ସେ ଲେଖିଛନ୍ତି ଯେମିତିକି ମୁଁ ଆପଣଙ୍କୁ କହିଲି ଆପଣଙ୍କର ମାନେ ହର୍ ସେରେଞ୍ଜ ଠିକ୍ ଅଛି ଗୋଟେ ଗୀତ ହେଉଛି ହର୍ ସେରେଞ୍ଜ ଦେନ୍ ଆପଣଙ୍କର ବିଦୁ ଚାନ୍ଦାନ ଦେନ୍ ଆପଣଙ୍କର ଖେରୱାଳ ବୀର ଦେନ୍ ଆପଣଙ୍କର ଧାଳେଗେ ଧନ ଠିକ୍ ଅଛି ଧାଳେଗେ ଧନ ତାପରେ ଆପଣଙ୍କର ସିଦୋ କାହ୍ନୁ ସାନ୍ତାଳ ହୁଲ ତାପରେ ଆପଣଙ୍କର ପାର୍ସି ପାହା ତାପରେ ଆପଣଙ୍କର ହିତାଲ ରନଳ ଏମାନ ପତବ ଠିକ୍ ଅଛି ଦେନ୍ ଆପଣଙ୍କୁ କହିଛି ନୌକାଗେ ଏନ୍ଏମ୍ ଖାତିର ନୌକାଗେ ଏନ୍ଏମ୍ ଖାତିର ରାଞ୍ଚି ରେୟା ଆଦିବାସୀ ମହାସଂଘ ତ ଗୁରୁ ଗଙ୍କେ ମାନ ଏ ଏମାଦେ ତାହେଁ ଏଇସବୁ କାମ ଯୋଗୁଁ କେଉଁଠିକାର ଦେଖନ୍ତୁ ନୌକାଗେ ଏନ୍ଏମ୍ ଖାତିର ରାଞ୍ଚି ରେୟା ଆଦିବାସୀ ମହାସଭା ରାଞ୍ଚିର ଆଦିବାସୀ ମହାସଭା ତାଙ୍କୁ ଗୁରୁ ଗଙ୍କେ ବୋଲି ମାନ୍ୟତା ଦେଇଥିଲେ ପରୀକ୍ଷାରେ ଆପଣଙ୍କୁ ପଢ଼ିଲେ ଗୁରୁ ଗଙ୍କେ ମାନ୍ୟତା କିଏ ଦେଇଥିଲେ ରାଞ୍ଚିର ଆଦିବାସୀ ମହାସଭା କାହାକୁ ପଣ୍ଡିତ ରଘୁନାଥ ମୁର୍ମୁଙ୍କୁ କ'ଣ ଆଖ୍ୟା ଦେଇଥିଲେ ଗୁରୁ ଗଙ୍କେ ଆଖ୍ୟା ଦେଇଥିଲେ ଠିକ୍ ଅଛି ଉନ୍କିନ୍ ଗେ ରଘୁନାଥ ମୁର୍ମୁ ହୁୟୁ ଏନା ଗୁରୁ ଗଙ୍କେ ଉନ୍ଖନ୍ ହଁ ସେଇଦିନଠାରୁ ରଘୁନାଥ ମୁର୍ମୁ ହେଇଗଲେ ଗୁରୁ ଗଙ୍କେ ବୋଲି ଠିକ୍ ଅଛି ତ ବହୁତ ହି ଇମ୍ପୋର୍ଟାଣ୍ଟ ଏଇଠି ଆପଣଙ୍କୁ ଗୋଟେ ପଏଣ୍ଟଟା ଅଛି ଦେଖନ୍ତୁ ପରୀକ୍ଷାରେ ପଚାରିପାରେ ଯେ ଆମର ଗୁରୁ ଗଙ୍କେ ବୋଲି କାହାକୁ କୁହାଯାଏ ପଣ୍ଡିତ ରଘୁନାଥ ମୁର୍ମୁଙ୍କୁ ବୋଲି କୁହାଯାଏ କାହିଁକି କୁହାଯାଏ ତାଙ୍କର ଅବଦାନ ସାନ୍ତାଳୀମାନଙ୍କ ପାଇଁ ବହୁତ ରହିଛି ସେ ପ୍ରଥମ ଜିନିଷ ହେଲା ସାନ୍ତାଳୀମାନଙ୍କୁ ଏକଜୁଟ କରିବା ପାଇଁ ଚାହୁଁଥିଲେ ଏବଂ ଏକଜୁଟ କଲେ ମଧ୍ୟ ସାନ୍ତାଳୀମାନଙ୍କର ନିଜସ୍ୱ ଗୋଟେ ଲିପି ନଥିଲା ତାଙ୍କ ପାଇଁ ସେ ଗୋଟେ ନିଜସ୍ୱ ଲିପି ବାହାର କଲେ ଯାହାର ନାଁ କି ହେଉଛି ଅଲଚିକି ଥାର୍ଡ଼
ସେ କେବଳ ଯେ ଚାକିରି ଛାଡ଼ି ନଥିଲେ କଥା ନାହିଁ, ସେ ଅଲଚିକି ଲିପିକୁ ବାହାର କରିବା ପାଇଁ ବହୁତ ସାରା ତ୍ୟାଗ ମଧ୍ୟ କରିଥିଲେ, ଯେମିତିକି ଚାକିରି ପରିବାରକୁ ମଧ୍ୟ ଛାଡ଼ି ଦେଇଥିଲେ। ତେଣୁକରି ଏସବୁ କାମ ବହୁତ ସାରା ପୁସ୍ତକ ଲେଖିଥିଲେ। ଠିକ୍ ଅଛି, ଏସବୁ କାମ ପାଇଁ ଆପଣଙ୍କର ରାଞ୍ଚିର ଆଦିବାସୀ ମହାସଭା ତାଙ୍କୁ ଗୁରୁ ଗଙ୍କେ ବୋଲି ମାନ୍ୟତା ପ୍ରଦାନ କରିଥିଲା। ଠିକ୍ ଅଛି, ରଘୁନାଥ ମୁର୍ମୁଦ ଏକ ରଘୁନାଥ ମୁର୍ମୁଦ 1 ଫେବୃଆରୀ 1932 ସାଲରେ ବଙ୍ଗା ଦିଶମ ଲେନା। ରଘୁନାଥ ମୁର୍ମୁ ଆପଣଙ୍କର ଉଣେଇଶହ ବୟାନବେ ମସିହାରେ ତାଙ୍କର ଦେହାନ୍ତ ହୋଇଥିଲା, ମାନେ ସେ ସ୍ୱର୍ଗକୁ ଯାଇଥିଲେ। ଠିକ୍ ଅଛି, ବହୁତ ହି ସୁନ୍ଦର ବିଷୟଟି ଅଟେ ଆପଣଙ୍କର ବୈଶାଖ କୁନାମି ବା ବୈଶାଖ କୁନାମି, ଯେହେତୁ ସେ ବୈଶାଖ ପୂର୍ଣ୍ଣିମାରେ ଜନ୍ମଗ୍ରହଣ କରିଥିଲେ, ତେଣୁ ତାଙ୍କୁ ବହୁତ ହି ପବିତ୍ର ବୋଲି ମନେ କରାଯାଏ। ଏହାକୁ ଆଧାରିତ ଆପଣଙ୍କର କ୍ଲାସ୍ 2ରେ ଆପଣଙ୍କର ବୈଶାଖ କୁନାମି, କ୍ଲାସ୍ 3ରେ ଆପଣଙ୍କର ଅଛି, ଯଦି ସମୟ ହୁଏ ତାକୁ ମଧ୍ୟ ଆମେ ପଢ଼ିବା। ଠିକ୍ ଅଛି, ଆଶା କରିବି ଆପଣଙ୍କୁ ଭଲ ଲାଗିଥିବ। ତ ହୃଦୟରୁ ଗୋଟିଏ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର୍ କରିବା ପାଇଁ ଯେମିତି ନ ଭୁଲିବେ। ଦେଖା ହେବ ଆପଣଙ୍କ ସହିତ ୟୁନିଟ୍ 3 ପାଇଁ। ଜୟ ଜଗନ୍ନାଥ, ଧନ୍ୟବାଦ।